ରମେଶ ବାବୁ ମାର୍କେଟିଂରୁ ଆସି ପତ୍ନୀ ସୁଧାଙ୍କୁ ବ୍ୟାଗ୍ଟି ବଢ଼ାଇ ଦେଇ କହିଲେ, ହେଇଟି ଶୁଣୁଛ, ସବୁ ଜିନିଷ ଆଣିଛି, ଆଉ କିଛି କମ୍ପ୍ଲେନ୍ କରିବନି। ସୁଧା ବ୍ୟାଗ୍ଟି ନେଇ କିଚେନ୍ ରୁମ୍କୁ ଚାଲିଗଲେ ଓ ରମେଶ ବାବୁ ବାଥରୁମ୍। କିଛି ସମୟ ପରେ ରମେଶ ବାବୁ ବବଲୁର ହୋମୱାର୍କ ଦେଖୁଥିଲେ। ସୁଧା ପାଖକୁ ଆସି କହିଲେ, ତମେ ବିରିୟାନୀ ରାଇସ୍ କାଇଁ ଆଣିନ? ରମେଶ ବାବୁ କିଛି ନ କହି ଚୁପଚାପ ବସିଥିଲେ ଆଉ ମୁରୁକି ମୁରୁକି ହସୁଥିଲେ। ରମେଶ ବାବୁଙ୍କର ଗୋଟେ ଭଲ ଅଭ୍ୟାସ ଅଛି। ଯୋଉ କଥା ତାକୁ ପସନ୍ଦ ନୁହେଁ ସେ ବିଷୟରେ ତାଙ୍କୁ କେହି କିଛି କହିଲେ ସେ କେବଳ ଚୁପ୍ ରହି ମୁରୁକି ହସନ୍ତି। ସୁଧା ତାଙ୍କର ଏଇ ମୁରୁକି ହସର ମାନେ ଖୁବ୍ ଭଲ ଭାବେ ବୁଝନ୍ତି। ତେଣୁ ସେ କହିଲେ, ତମେ ଏତେ କଞ୍ଜୁସ୍? ରମେଶ ବାବୁ ସେମିତି ମୁରୁକି ହସୁଥାନ୍ତି। ସକାଳେ ରମେଶ ବାବୁ ବବଲୁକୁ ସ୍କୁଲ ଛାଡ଼ିବା ପାଇଁ ରେଡି ହେଉଥିଲେ ଆଉ ସୁଧା କହିଲେ, ହେଇ ଶୁଣୁଛ, ବବଲୁ ପାଇଁ ବାହାରୁ କିଛି ଟିଫିନ୍ କିଣିଦେବ। ମୁଁ ଆଜି କିଛି ବନେଇ ପାରିନି। ରମେଶ ବାବୁ ସ୍କୁଲ ଯିବା ରାସ୍ତାରେ ବବଲୁ ପାଇଁ ଟିଫିନ୍ କିଣିଲେ। ବବଲୁ କହିଲା, ବାପା ମୋ ପାଇଁ ଗୋଟେ ଚିପ୍ସ ଆଣିବ? ରମେଶ ବାବୁ କିଛି ନ କହି ଚୁପଚାପ ବାଇକ୍ ଷ୍ଟାର୍ଟ କରିଲେ। ବବଲୁ ବୁଝିଗଲା ତାକୁ ଆଉ ଚିପ୍ସ ମିଳିବନି। ସେ ସ୍କୁଲ ଗେଟ୍ରେ ବାଇକ୍ରୁ ଓହ୍ଲେଇ ସଙ୍ଗେ ସଙ୍ଗେ ତାର ଜଣେ ସାଙ୍ଗକୁ କହିଲା, ମୋ ବାପା ବହୁତ କଞ୍ଜୁସ୍। ରମେଶ ବାବୁ ବବଲୁର କଥା ଶୁଣି କେବଳ ଗୋଟେ ମୁରୁକି ହସିଦେଲେ। ଥରେ ସୁଧାର ଦେହ ଖରାପ ହୋଇଥିଲା। ରମେଶ ବାବୁ ସୁଧାଙ୍କୁ ନେଇକି ହସ୍ପିଟାଲ ଆସିଥିଲେ। ଡକ୍ଟର ଯାହା ଯାହା ଟେଷ୍ଟ ପାଇଁ ଆଡଭାଇସ୍ କରିଥିଲେ ରମେଶ ବାବୁ ଗୋଟି ଗୋଟି କରି ସବୁ ଟେଷ୍ଟ କରିଛନ୍ତି। ସେଥିରେ କିନ୍ତୁ ସୁଧା ଟିକେ ବିରକ୍ତି ହୋଇ କହିଲେ, ଏତେ ଟେଷ୍ଟ କରିବା କ'ଣ ଦରକାର ଯେ? ପ୍ରଥମେ କିଛି ଦିନ ମେଡିସିନ ଖାଇଥାନ୍ତି, ଯଦି ଦେହ ଠିକ୍ ହୋଇନଥାନ୍ତା ତାପରେ ଟେଷ୍ଟ କରିଥାନ୍ତି। ରମେଶ ବାବୁ କହିଲେ, ନା ନା, ଟେଷ୍ଟ କରିଦେଲେ ମନରେ ଆଉ କିଛି ଡାଉଟ୍ ରହିବନି। ମେଡିକାଲରେ ଟେଷ୍ଟ ହବ ବୋଲି ସୁଧା ଓ ରମେଶ ସକାଳରୁ କିଛି ଖାଇନଥିଲେ। ଟେଷ୍ଟ ପରେ ସେମାନେ କ୍ୟାଣ୍ଟିନ୍ରେ ଉପମା, ତରକାରୀ, ବରା ଖାଇଲେ। ରମେଶ ବାବୁ କାଉଣ୍ଟରରେ ପଇସା ଦେଉଥିବା ସମୟରେ ସୁଧା କହିଲେ, ହେଇ ଶୁଣୁଛ, ଗୋଟେ କ୍ୟାଡବରି ଆଣିବ ତ? ରମେଶ ବାବୁ କିନ୍ତୁ କିଛି ନ କହି ଜଳଖିଆର ପଇସା ଦେଇ ଚାଲିବା ଆରମ୍ଭ କରିଦେଲେ। ସୁଧା କହିଲେ, ତମେ ଏତେ କଞ୍ଜୁସ୍? ରମେଶ ବାବୁ କିନ୍ତୁ ଚୁପଚାପ ମୁରୁକି ମୁରୁକି ହସୁଥାନ୍ତି। ଦିନେ ରମେଶ ବାବୁଙ୍କର ଶଳାଶାଳୀ ତାଙ୍କ ଘରକୁ ବୁଲି ଆସିଥିଲେ। ସେଦିନ ସମସ୍ତେ ମେଳା ବୁଲିବାକୁ ଯାଇଥିଲେ। ମେଳାରେ ସେମାନେ ଦହିବରା, ଚାଟ୍, ଗୁପଚୁପ୍ ଖାଇଲେ। ଫେରିବା ସମୟରେ ସମସ୍ତେ କହିଲେ ଆଇସ୍କ୍ରିମ୍ ଖାଇବେ। ରମେଶ ବାବୁ କିନ୍ତୁ ଆଇସ୍କ୍ରିମ୍ ବଦଳରେ ଆଖୁ ରସ ଆଣିକି ଦେଲେ। ସମସ୍ତେ କିନ୍ତୁ ବିରକ୍ତ ହୋଇଗଲେ। ସେଦିନ ମେଳାରୁ ଫେରିବା ବାଟରେ ରମେଶ ବାବୁଙ୍କ ସହିତ ଆଉ କେହି କିଛି କଥା ହେଲେନି। ସମସ୍ତେ ଚୁପଚାପ ଘରକୁ ଫେରିଲେ। କିଛି ସମୟ ପରେ ସୁଧାର ମା ଫୋନ୍ କରିଲେ। ରମେଶ ବାବୁଙ୍କ ଶଳାଶାଳୀ କଥା ଛଳରେ ମେଳାରେ ଆଇସ୍କ୍ରିମ୍ ଖାଇବା ଘଟଣା କହିଲେ। ଫୋନରେ କଥା ଶେଷ ହେଲା ପରେ ରମେଶ ବାବୁ ମୁରୁକି ହସି ସୁଧାକୁ ପଚାରିଲେ, ଆଉ ଶାଶୁ ମୋ ବିଷୟରେ କ'ଣ କହିଲେ? ସୁଧା କହିଲେ, ମା କହିଲେ ତାଙ୍କ ଜ୍ୱାଇଁ ଭଳିଆ କଞ୍ଜୁସ୍ ଲୋକ ଏ ଦୁନିଆରେ ନାହାନ୍ତି। ସୁଧା ଦେଖିଲେ ରମେଶ ବାବୁ ଏକଥା ଶୁଣି ଚୁପ୍ ରହିଲେ ସତ, କିନ୍ତୁ ତାଙ୍କର ଆଉ ମୁରୁକି ହସ ବାହାରିଲାନି। ତାଙ୍କ ଚେହେରା ପୁରା ଗମ୍ଭୀର ହୋଇଗଲା ଓ ସେ କିଛି ଚିନ୍ତା କରିବାକୁ ଲାଗିଲେ। ରମେଶ ବାବୁ ମନେ ମନେ ଭାବିବାକୁ ଲାଗିଲେ, ମୁଁ କ'ଣ ସତରେ କଞ୍ଜୁସ୍? ନମସ୍କାର ଶ୍ରୋତା ବନ୍ଧୁ। ରମେଶ ବାବୁ କ'ଣ ସତରେ କଞ୍ଜୁସ୍? ମୋ ମତରେ ବର୍ତ୍ତମାନ ସମୟରେ ଖର୍ଚ୍ଚ ଯେମିତି ବଢ଼ିଯାଇଛି, ସେ କେବଳ ବାଜେ ଖର୍ଚ୍ଚ କରିବାକୁ ଚାହାନ୍ତିନି। ଯେଉଁଦିନ ସମସ୍ତେ ତାଙ୍କୁ କଞ୍ଜୁସ୍ କହିବା ବନ୍ଦ କରିବେ, ସେଦିନ ମୁଁ ବୁଝିଯିବି ଯେ ତାଙ୍କର ଝାଳବୁହା ଅର୍ଜିତ ଟଙ୍କାକୁ ସେ ପାଣିରେ ଭସାଇ ଦେଉଛନ୍ତି। ଏ ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଗଳ୍ପର ଗାଳ୍ପିକ ପ୍ରଶାନ୍ତ, ସଂରଚନା ଓ କଥାକାର ସଞ୍ଜୀବ, ଅଭିନୟରେ ସୋନାଲି, ଦେବ ଓ ସାୟନ। ଆମର ଗଳ୍ପ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।